ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର, ଛାଡ଼ନ୍ତୁ, ସ୍ୱାଗତ ଜଣାଉଛି ଆମର ଏଇ ସଲାସୁତୁରା କାର୍ଯ୍ୟକ୍ରମକୁ। କଥାଟି ଆଜ୍ଞା, ଆପଣଙ୍କୁ ସତ, ଆପଣଙ୍କୁ ମିଛ, ମତେ ସତ ଆଜ୍ଞା। ଆଗକୁ ଆସୁଛି ଆଜ୍ଞା ଓଡ଼ିଶାର ଆଉ ଏକ ମୁଖ୍ୟ ପର୍ବ ରଜ। କିନ୍ତୁ ଚିନ୍ତାର ବିଷୟ, ଲକଡାଉନରେ ରଜ ହବ କେମିତି? ସେଥିପାଇଁ ଆମମାନଙ୍କର ଦାବି କି ଲକଡାଉନ ରଜ ପାଇଁ ଖୋଲୁ। କିନ୍ତୁ କାହିଁକି? ଝିଅମାନେ ଭାବି ଚାଲୁଛନ୍ତି, ଆମର 3 ଦିନ ତିନିଟା ଡ୍ରେସ୍ ହବ, ଆମେ ପିନ୍ଧିକି ଆମେ ଅନ୍ୟମାନଙ୍କୁ ଖାଲି ଦେଖେଇ ହବୁ ଆଉ ଗପିବୁ। ଆଉ ଆମର ଆଉ କିଛି କାହାଣୀ ନାହିଁ। ଆମେ ଆଉ ସେ ଦୋଳି ଫୋଳି ଖେଳିବା ଆମର କିଛି ଆବଶ୍ୟକ ନାହିଁ। ଟୋକା ମାନେ ଭାବୁ ଚାଲିଛନ୍ତି, ଆମର ସେ କବାଡି, ତାସ ଇଏ ସବୁ ଆମେ ଖେଳିବୁନି। ଆମେ କିନ୍ତୁ ଏ ଯୋଉ ମଦ ଯୋଉ ଲାଇନ ଲଗେଇକି ନେବାକୁ ପଡୁଛି, ତା ଦେହରେ ଆମେ କଣ କରିବୁ ନା, ଆମେ ସିଧା ଚଢା ଚଢି ହେଇକି ମଦଟାକୁ ନେବୁ, ମଦ ଯାଇକି ପିଇ ଦେଇକି ଆମେ ଘରେ ବସିକି ଗପିବୁ। ଆଉ କିଛି ଆମର କାହାଣୀ ନାହିଁ। ଇଏ ତ ଥିଲା ଆଜ୍ଞା ଆମ ହସି ମଜାକର କଥା। କିନ୍ତୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ସରକାରଙ୍କୁ ସାହାଯ୍ୟ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।